କୃଷ୍ଣ ଭାଇଙ୍କ ଭିଡିଓ ଦେଖିକି ଆମେ ଏତେ ମାନେ ଏତେ ଇଣ୍ଟରେଷ୍ଟେଡ୍ ଲାଗିଲା ଯେ ଯାତ୍ରା ମୁଁ ଆଗରୁ କେବେ ଦେଖୁନଥିଲି। ଭାଇଙ୍କ ଭିଡିଓ ଦେଖିକି ଯାତ୍ରା ଯୋଉଠି ପଡ଼ୁଛି ଆମେ ଯାଉ। ଭାଉଜ ପାଇଁ ଏଠୁ କିଛି ଜିନିଷ ଯିବ କିଣିବା। ଏଇଟା କିଣିଦିଅ ନେକଲେସ୍ଟା କିଣିବାକୁ ତ ଭାରି ଇଚ୍ଛା। ଆମେ ଅଛୁ ଶ୍ରୀ ଅଳଙ୍କାର ବାଲେଶ୍ୱର, ହେଉଛି ମୋତିଗଞ୍ଜ, ବୋଧେ ମୋତିଗଞ୍ଜ ଟାଉନ ଥାନା ପାଖ ମୋତିଗଞ୍ଜ। କାଳିଆ ସାର ଆଜି ସ୍ପେଶାଲ ତାଙ୍କ ଧର୍ମ ପତ୍ନୀଙ୍କ ପାଇଁ କିଛି ଜିନିଷ ସଂଗ୍ରହ କରିବେ। ନେବେନି କାହିଁକି, ସେ ଆସିଛନ୍ତି ଖାଲି ଦେଖିବା ପାଇଁ, ସେ ଖାଲି ସାକ୍ଷୀ। ହଁ, ସେ ଆଜି ଦେଖିଲେ ନେକ୍ସଟ ଟାଇମ୍ ନେବେ। ଆଉ ଆମର ବନ୍ଧୁ ଦୁଇ ଜଣ କୁନା ଭାଇ ଆଉ ଆମର ରଶ୍ମିତା ମ୍ୟାଡମ୍, ତାଙ୍କ ହେଉଛି ଶ୍ରୀ ଅଳଙ୍କାର। ହଁ, ଭାଇ ବି ଆମର ଆସୁଛନ୍ତି କିଣା କିଣି ପାଇଁ। ନାଇଁ ଭାଇ, କୋଉଠୁ ଆସୁଛନ୍ତି? ଏଇଠି ପାଖରୁ ନା, ମାନେ ଭାଇଙ୍କର ପୁରୁଣା କଷ୍ଟମର, ସେ ଦୋକାନ ପଚାରିକି ଆସୁଛନ୍ତି। ଯା ହଉ, କଣ ନଉଛନ୍ତି? ଭାଇଙ୍କ ଡିଲିଙ୍ଗ ଭଲ ଲାଗିଲା, କଷ୍ଟମର ଯିବା ସମୟରେ କହିଲେ ଥ୍ୟାଙ୍କ ୟୁ। କଣ ତମର ଅଭିଳାଷା କଣ ଅଛି, କଣ ନେଇକି ଯିବ ଘରକୁ? ରୂପାଟା ମୋର ଆଉ କଣ, ମାନେ ତମର ଆଖି ଆରି ଉପରେ ଅଛି ନା? ସିଏ ତ ସୁନାଟା ନବ, ରୂପାଟା କାହାର ଦେଖିବା, ରୂପାଟା ମୋର ଆଉ କଣ। ଆଚ୍ଛା, ବର୍ତ୍ତମାନ ଏଇଟା ଏଇ ସିଦ୍ଧରାଇ ଗୋଟେ ଗଳେଇଲେଣି। ସିଦ୍ଧରାଇ ବିଶ୍ୱାସ କର, ବଢିଆ ଲାଗୁଛି। ହଁ, କଟା ହେଇଯିବ ଆଉ ସିଦ୍ଧରାଇଙ୍କି ଏଇଟା କିନ୍ତୁ ମସ୍ତ ମାନୁଛି ଦେଖିବା। ଛୁଅନି, ଛୁଇଁବିନି, କେତେ ଟଙ୍କା ଗେଲ ଗଲା। ଆଉ ଗୋଟେ ବଢିଆ ଜିନିଷ ଏଠି, ଆଉ ଗୋଟେ ବ୍ରେସଲେଟ ଅଛି, କୃଷ୍ଣ ବାବୁ ନେବେ ଗୋଟେ ବ୍ରେସଲେଟ। ନାଇଁ, ଗୋଲ୍ଡ ବ୍ରେସଲେଟ ତମର ଆକ୍ଚୁଆଲି ପସନ୍ଦ ହଉଛି କଣ, ମାନେ ଟିକେ ମୋଟା ଚଉଟା ଟିକେ? ନାଇଁ ନାଇଁ, ତାଙ୍କର ଆକ୍ଚୁଆଲି ଚଏସ୍ ସବୁ ସିଧାରାଇ କହିବେ, ତାଙ୍କର ଚଏସ୍ ହଉଛି ଯେମିତି ମାନେ ଭଲ ହେଉଥିବ। ପୂଜା ମ୍ୟାଡମଙ୍କୁ ଭିଡିଓ କଲ୍ କର, ଏଇଟା ଦେଖାଅ ହେଲା, ଦେଖେଇଲେ ଆମର ସିଏ ନିହାତି ହଁ ମାରି, ଆଉ କୃଷ୍ଣା କୁମାର ମନା କରିପାରିବେନି। ଯାହା ବି ହେଲେ ମାନେ କେତେ ଶ୍ରଦ୍ଧାର ଧର୍ମ ପତ୍ନୀ, ତାଙ୍କ ପାଇଁ ଏଇଟା ନେଇକି ଯିବେ ମାନେ ଛୁଟି ବେଳେ ତାଙ୍କ ମନ ପୁରା କୁଣ୍ଢେ ମୋଟ। କଣ ନ୍ୟୁ ଇୟର ଗିଫ୍ଟ ଭାଉଜଙ୍କ ପାଇଁ ଏଇଟା, ପୁଅ ପାଇଁ କଣ ଏଇଟା ନେଇଗଲ ଖାଲି? ପୁଅ ରାଗିବ, ଛୋଟ ପିଲା ଏୟା ପିନ୍ଧିବ ନା? ବଡ ହେଲେ ସେ ପୁଅ ଆଉ ଟିକେ ବଡ ହେଇଗଲେ ତାର ଯେମିତି ଏକୋଇଶିଆ ଆରମ୍ଭ ହବ, ବଢିଆ ଲାଗିବ। ଦେଖିବା କୃଷ୍ଣ ଭାଇଙ୍କୁ ବଢିଆ ଲାଗିବ, ବହୁତ ବଢିଆ ଲାଗିବ, ପିନ୍ଧି ଦଉଛି। ଏଇଟା ନ୍ୟୁ ଇୟର ପାଇଁ, ଏଇଟା କୃଷ୍ଣ ଭାଇଙ୍କର ହେଲା। ଦେଖିବା ଇଆଡ଼େ ଟିକେ ଆଣ, ତା ମାନେ ଏଇଟା ଯଦି ହେଲା କୃଷ୍ଣ ଭାଇଙ୍କର, ତା ଉପର ମଡେଲଟା କାହାର? ଶ୍ରୀଧରର। କୃଷ୍ଣଙ୍କୁ ଏଗୁଡା ଭଲ ଲାଗିବନି, ଏଗୁଡା ସିଦ୍ଧରାଇଙ୍କ ହାତରେ ପଡିଲେ ଭଲ ଲାଗିବ ନା? କଣ କହୁଛ, କଣ କହିବାକୁ ଚାହୁଁଛ ତମକୁ? ଭଲ ଲାଗିବନି ରୂପା, ଗୋରା ଲୋକ ଗୋରା ଚଏସ୍ ନାହିଁ ନା,
ଦେଖିବା ଏଇଟା ଗୋଟେ ନୂଆ ମଡେଲଟା ଦେଖିବା ଓସାରିଆ ଶୁଣ ଆକ୍ଚୁଆଲି ଓସାରିଆ ପିନ୍ଧିଲେ ଭଲ ଲାଗିବ କିନ୍ତୁ ଜଲ୍ଦି ଏ ଜାଗାରୁ କଟା ହେଇଯିବ ହଁ କେତେବେଳେ କୋଉଠି କଟା ହେଇଯିବ ଗ୍ୟାରେଣ୍ଟି ଅଛି ଜଲ୍ଦି ହାତ ଟି ପଳେଇ ଯାଇପାରେ ମ୍ୟାଡାମଙ୍କର ମଧ୍ୟ ଗହଣା କଲେକ୍ସନ ପୁରା ବେଷ୍ଟ କାହିଁକି ନା ମ୍ୟାଡାମ ମୋର ଜଣେ ଭଲ ବନ୍ଧୁ ବହୁତ ଦିନର ସମ୍ପର୍କ ରଶ୍ମିତା ମ୍ୟାଡାମ ରଶ୍ମିତା ମ୍ୟାଡାମ ତାଙ୍କର କଲେକ୍ସନ ବି ସିଏ ବି ଯୋଉ ଗୁଡା ବର୍ତ୍ତମାନ ପିନ୍ଧିଛନ୍ତି ଦେଖିପାରୁଛନ୍ତି ପୁରା ବ୍ୟୁଟିଫୁଲ କଲେକ୍ସନ ଆଉ ତାଙ୍କର ଏପଟେ କଲେକ୍ସନ ବି ସବୁ ବଢିଆ ବଢିଆ କଲେକ୍ସନ ସେଇଆ ପିନ୍ଧିଲେ ସିନା ଲୋକମାନଙ୍କୁ ବୁଝେଇବେ ପ୍ରଥମେ ସେ ପିନ୍ଧିକି ସଜେଇ ହେବେ ତାପରେ ସେ ଯୋଉ ଅଳଙ୍କାର କେମିତି ଲାଗୁଛନ୍ତି ୱିଥ୍ ଅର୍ଣ୍ଣାମେଣ୍ଟ ଫାଷ୍ଟ ନିଜେ ଟେଷ୍ଟ କରୁଛନ୍ତି ତାପରେ ନିଜେ ଯେତେବେଳେ ସାଟିସ୍ଫାଏଡ୍ ତାପରେ କଷ୍ଟମର ମାନଙ୍କୁ ଭାଇ ଆମେ ଆଜି ଭିଜିଟ୍ କଲୁ ଶ୍ରୀ ଅଳଙ୍କାର ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାଖ ଇଏ ହେଉଛି ମୋତିଗଞ୍ଜ ମାର୍କେଟ ଆମେ ଆକ୍ଚୁଆଲି ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇ ଜଣ ଦମ୍ପତି ହେଉଛନ୍ତି ଯାତ୍ରା ପ୍ରେମୀ ଆମ କୋଣାର୍କ ଗଣନାଟ୍ୟର ସ୍ୱତନ୍ତ୍ର ଫ୍ୟାନ୍ ତେଣୁ ଆମେ ମଧ୍ୟ ଚେଷ୍ଟା କଲୁ ତାଙ୍କ ଜାଗା ତାଙ୍କ ଘର ଆଉ ବିଶେଷ କରି ଘରଠୁ ତାଙ୍କ ଦୋକାନ ହେଉଛି ଅଳ୍ପ ବାଟ ତେଣୁ ଆମେ ତାଙ୍କ ଦୋକାନ ଭିଜିଟ୍ କଲୁ ଯେହେତୁ ଆସୁ କିଛି ନା କିଛି ଗୋଟେ ଜିନିଷ ଆମେ ନିଜେ ନବୁ ଆଉ ନିଜେ ସାଟିସ୍ଫାଏ ହେଲା ପରେ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବା ପାଇଁ ଆସିକି ତ ଖୁସି କଣ କଣ ନଉଛୁ ଆପଣମାନେ ମଧ୍ୟ ଦେଖିପାରିବେ ଏଇ ଜାଗାରୁ ସ୍ପେଶାଲି ନ୍ୟୁ ଇୟର କଲେକ୍ସନ ଇଏ ନୂଆ ବର୍ଷର କଲେକ୍ସନ ଅଛି ଆମେ ମଧ୍ୟ ପୁରା ସାଟିସ୍ଫାଏଡ୍ ଆକ୍ଚୁଆଲି ମୁଁ ନେବି ମୋ ପାଇଁ ତ ଯାହା ନେବି ସ୍ତ୍ରୀ ପାଇଁ ଟିକେ ଅଧିକା ନେବି ଘରକୁ ଯାଉଛି ନା ଏସିରେ ଟିକେ ବନ୍ଦ କରିଦେବି ଠିକ ଅଛି ନା ଭଲ କଲେକ୍ସନ ଅଛି ମେକିଂ ଚାର୍ଜେସ ଅଛି କେତେ ମେକିଂ ଚାର୍ଜ ମାର୍କେଟରେ 700-800 ଆମେ 500-600 ନଉଛେ ମାନେ ମେକିଂ ଚାର୍ଜେସ ମାର୍କେଟରେ 700-800 କିନ୍ତୁ ଭାଇ ଶ୍ରୀ ଅଳଙ୍କାର ଦଉଛନ୍ତି ସବୁ ହଲମାର୍କ କାହିଁକି ନା ବର୍ତ୍ତମାନ ତ ନିୟମ ହେଇଯାଇଛି ୱିଦାଉଟ୍ ହଲମାର୍କ ଆମର ସେଲିଂ ନାହିଁ କଷ୍ଟମର ଜାଣିବା ପାଇଁ ଯେହେତୁ ନୂଆ ଦୋକାନ ନା କଷ୍ଟମର ଜାଣିବା ପାଇଁ ଟିକେ ଡିସକାଉଣ୍ଟ ଦଉଛେ ଯେ କଷ୍ଟମର ସାଟିସ୍ଫାଏ ହେଲେ ନେକ୍ସଟ ଟାଇମ୍ ଆସିବେ 200-250 କେତେ କଣ ହଁ ରେଟ୍ କେତେ ଅଛି ଆମ ସେ ରେଟ୍ ଆଜି ରେଟ୍ କେତେ ଅଛି ଆଜି ଗୋଲ୍ଡ ଅଛି 59 ସିଧାରେ ଖୁସି ହେଲେ କିନ୍ତୁ ସୁନା ରୂପା ଏସବୁ ଜିନିଷ ଡେଲିକା ଡେଲି ମାନେ ଚେଞ୍ଜ ହୁଏ ପ୍ରାଇସ୍ ଚେଞ୍ଜ ହୁଏ ମାନେ ଆଜି କଣ ଟିକେ କମ ଅଛି କାଲିକା ଅପେକ୍ଷା ନା ଆଜି ଟିକେ କାଲିକା ଅପେକ୍ଷା ଅଧିକ ଅଛି 60-100 ଥିଲା ଓହୋ ଆଜି ଟିକେ କମ ଅଛି ତାହେଲେ କମ ଦିନରେ ହିଁ ଆମେ ଆସି ପହଞ୍ଚେ ଆଉ ଆରେ ମୁଁ ଏଇ ରିଙ୍ଗ ତିଆରି କରୁଛି 54 ରେ କାଳୀପୂଜା ସମୟରେ କାଳୀପୂଜାରେ 54,300 ସମଥିଙ୍ଗ ଥିଲା ଏଇଟା ମୋର ଗୋଟେ 7 ଗ୍ରାମ ନା 8 ଗ୍ରାମ ଥିଲା ଏଇ ଯୋଉ ଷ୍ଟୋନ୍ ଆମେ କରିଦେଲୁ ତାମାନେ ଶୁଣ ତମର କହିବାର ଉଦ୍ଦେଶ୍ୟ ହେଉଛି ଆମେ ଆଗରୁ ପଇସା ବଞ୍ଚେଇକି ରଖିବା ପୁରା ଷ୍ଟକ୍ କରିକି ରଖିବା ଯୋଉଦିନ ଭାଲ୍ୟୁ ଆମେ ଟିକେ କମିଯିବ ସେଇଦିନ ଆସି ପହଞ୍ଚିବା ନାଇଁ ଆମେ ଆଉ ଏତେ ଦୂର ଆସିପାରିବୁନି ଆଜି ଆସୁଛୁ ମାନେ କିଛି ନେଇ ଆମର ମାନେ ସହି ସଲାମ ଜିନିଷ ପହଞ୍ଚି ତାପରେ ମେନ୍ କଥାଟା ହେଉଛି ମେକିଂ ଚାର୍ଜ ଉପରେ ଆମେ ଅଫର୍ ଦଉଛେ ଡିସ୍କାଉଣ୍ଟ କଷ୍ଟମରକୁ ଅଫର୍ ଦଉଛେ ଆମ ପାଇଁ କଣ ଅଫର ରହିବ ଆଜି ଆମ ପାଇଁ କଣ ସ୍ପେଶାଲ ରହିବ 50% ମେକିଂ ଚାର୍ଜ ଉପରେ 50% ଫ୍ରି ବି ଦେଇଦେବେ ସେଟା ତ ସେଟା ବନ୍ଧୁତା ଆଡକୁ ପଳେଇଗଲା ଆକ୍ଚୁଆଲି ଧରିନିଅନ୍ତୁ ଆମେ ହେଲୁ କଷ୍ଟମର ହେଲା କି କଷ୍ଟମର ତ ଆଜି ଆମ ପାଇଁ କଣ ସ୍ପେଶାଲ ରହିବ ବେନିଫିଟ କଷ୍ଟମର ମାନଙ୍କ ପାଇଁ ଆଜି ଗୋଲ୍ଡ ଉପରେ 700-800 ମେକିଂ ଚାର୍ଜ ହେଉଛି ଆପଣଙ୍କ ପାଇଁ 500 ଲାଗିବ ଆଉ ସିଲଭର ଉପରେ 200 ନିଅଛି 20 ନିଅଛି 10 ନିଅ ୱେଲ୍ ଆପଣମାନେ ଭିଜିଟ୍ କରନ୍ତୁ ଶ୍ରୀ ଅଳଙ୍କାର ଆଉ ଭାଇଙ୍କ ଏଇ ଯୋଉ ବାହାର ବୋର୍ଡ ଗୁଡା ମଧ୍ୟ ନବୁ ତାଙ୍କର ବ୍ୟାନର କେମିତି ଅଛି କୋଉ ଜାଗାରେ ଅଛି ଲୋକେସନ ମଧ୍ୟ ଆମେ ଡିସ୍କ୍ରିପସନରେ ଏଇ ଜାଗାର ଆଡ୍ରେସ ମେନସନ କରିବୁ ଫୋନ ନମ୍ବର ମଧ୍ୟ ଦେଇଦେବା ଭାଇଙ୍କର ନମ୍ବର ଦେବା ଆଉ ଆପଣମାନେ ମଧ୍ୟ ଭିଜିଟ୍ କରନ୍ତୁ କେମିତି ଲାଗୁଛି କହିବି ଭାଇଙ୍କର ଡିଲିଙ୍ଗ ବହୁତ ବ୍ୟବହାର ବହୁତ ବଢିଆ ଲାଗିଲା ତେବେ ବର୍ତ୍ତମାନ ଯିବା ଆମେ କ୍ରିଷ୍ଣାବୁଙ୍କ ମ୍ୟାଡାମଙ୍କର ଅଳଙ୍କାରଟା ଦେଖିବା ଯୋଉଟା ସେ ଚଏସ୍ କରିଛନ୍ତି ଠିକ ଅଛି ସେଟା ଟିକେ ଦେଖିବା ନାଇଁ ଗର୍ଜସ୍ ନୁହେଁ ସୁନାଟା ବେଶୀ ଜୋର ଗର୍ଜସ୍ ଲାଗିବ କ୍ୟାଟଲଗ୍ ହେଇଯିବ ଯେତିକ ଦେଖିବ ସୁନା ଦୋକାନରେ କ୍ୟାଟଲଗ୍ ସବୁ ଥାଏ ସବୁ ବ୍ଲାକ୍ ଉପରେ ପିନ୍ଧା ଯାଇଥାଏ ମାନେ ଲୋକ ଜାଣିବେ ଯେ ମୋ ହାତ ଟିକେ ଆହୁରି କଳା
सिल्वर को कंपनी रही है एसएस ट्रिपल एस ट्रिपल एस सीबी हमरो जहाँ देखु बिना चीनी आमर स्पेशल कॉफी आतिथ्यता बहुत बहुत धन्यवाद रश्मिता मैडम आउ कुना भाई उभय दंपति को आम त्रिमूर्ति तरफ बहुत बहुत धन्यवाद ठीक अच्छे यही वीडियो माध्यम रे भाउज कौन कह चाहिए भाई तो आसले आ बहुत भल लागला तमे के आसो नेकी जाओ तमे आसो तमे पूरा भल भल कलेक्शन बाची पूरा फ्री आ जा आसले त हमई फ्री आ कृष्णा भाई को पॉकेट टिके ढीला हे जो मु जान छी ताको पॉकेट सपोर्ट टाइट ताको ढीला ताको पॉकेट पूरा टाइट ना भाई तो भाउज को मन खुशी भी ती मो गारंटी अछि ना कलेक्शन आम मन को छुईला आम सैटिस्फाइड सैटिस्फैक्शन आमको मिलला डेफिनेटली आम कहू नि तेना विशेषकर कस्टमर आम प्रेजेन्स तीन जन कस्टमर आसिक गले मैडम कौ जगह आपलेश्वर ना ठीक अच्छे न्यूयर कलेक्शन ठीक अच्छे आम तरफ नुआ बर्षर हार्दिक शुभेच्छा अभिनंदन आपण सपरिवार समस्ते खुशी रुहतु जय जगन्नाथ बेटा तुम ना कौन कह दिव नाम क्या तुम तुम्हारा नाम सर्वोपरि ग्राहक ही ईश्वर जमी आम कहू दर्शक भगवान से ग्राहक हेल्ले ईश्वर राइट बाहर डाकुची कालिया सर कला सर बर्तमान मुझे कहूँ पूजा मैडम कान फूल मुझे तमें सिलेक्ट करने अपेक्षा आज मोर फ्रेंड हिसाब से मो स्त्री गोटे सजेस्ट करेंगे रश्मिता मैडम का मन पसंद आम देखा कौटा पूजा को तो भिड कल कर रश्मिता मैडम को मुझे कहबी नवेदन करी कैंडली टी चूज कर मो स्त्री स्टोन बाहर ये केते कौन अच्छी ओजन कर केते कौन अच्छी 4 ग्राम ऊपर अच्छी हटे ओजन कर दन देखबा ठीक है पूजा मैडम एटा तम पई रहला एटा कालिया सर न्यू ईयर पई गिफ्ट करबी कालिया सर कालिया सर पूजा गिफ्ट करे ठीक है वाह भाई की खुशी का बहुत बढ़िया ए भाई भलो बढ़िया हला हला ठीक है जी थैंक यू मु खुशी हली एटा मु पूजा मैडम को गिफ्ट करछी आ लुसिंग भाई ये बिरी दे की चकुली नेबे मुझे हा बाबू जी आओ सेटा मु पूजा मैडम को गिफ्ट दउ जी एईटा तमे दबो हमर लुसी मैडम को गिफ्ट दबो फ्रेंड्स देखंदो मो बंधु केते चालक मु भाबली टिके कम चालक बोली से कोजिनी मु एटा पूजा को दे देबी नो टेंशन किछ असुविधा नो ऑब्जेक्शन आउ सुनो एटा खाली लुसी की मु देबी ठीक गल्ला परे आम माने कर जहां नबा सीधा रे गिफ्ट देबे जेन साइड जेन साइड में जानबे नहीं आमर माने जेंट्स रो रिंग मते बढ़िया बढ़िया अछि रिंग्स रो बहुत भलो कलेक्शन बढ़िया बढ़िया भलो भलो अछि रिंग बेसी वेट के नहीं कम वेट एटा केते वेट आसीला एटा 4 ग्राम को कम अछि 3 ग्राम 940 940 विथ मेकिंग यार केते आसीओ कोनो मेकिंग कहि दउ छी या अछि ऑफर हां मो फुल रेट कहि दउ छी तपरे ऑफर रेट कहि देबे 26300 फुल रेट 1100 टका आपन को डिस्काउंट मिलला न्यूयर पाई 1100 टका डिस्काउंट मिलला 26300 एक्चुअली रेट होची आ आपन पाई डिस्काउंट करके 25000 ठीक अछि मोर 25200 मोर आजि केतु तावर कृष्णा होलो 2 लाख ऊपर हबो से एक तो रहू छी प्रथम नै इनटू 10 तो
ତମେ ଯେତେବେଳେ ତ ଗୋଟିଏ ଗୋଟିଏ ଜିରୋର ମାନେ ସଂଯୋଗ ହବ ତା ଦେହରେ ଆଡ୍ ହେଇଯିବ ଗୋଟିଏ ଜିରୋ ହଁ ସେ କିନ୍ତୁ ଜିରୋଟା ଏପଟେ ବସେଇଲା ପରେ ତା ଭାଲ୍ୟୁଟା ବହୁତ ବଢିଯାଉଛି ସେ ଜିରୋ ଯେତେ ବଢିବ ସେତେ କୋଟିପତିରୁ ସେ ଅରବପତି ବାହାରେ ବୁଲୁଛୁ ନା ଟିକେ ରିସ୍କ ରହୁଛି ସେ ହଉଛି କଥା ଆଠୁ ଅଧିକା ଦାମରେ ବିକ୍ରି ହବ ବୁଝୁଛ ନା କଥାଟା ଚିନ୍ତା କର ଏ ମୋଦି ତମେ 54,000 ରେଟ୍ରେ କିଣିଥିଲେ ବର୍ତ୍ତମାନ 60,000 ନା ଆକ୍ଚୁଆଲି ମତେ ଜଣେ କହିଥିଲେ ଜଣେ ସୁନା ଦୋକାନରେ ମୋର ଜଣେ ଭଲ ବନ୍ଧୁ ଆମର ସେପଟେ କହିଥିଲେ ଭାଇ କେବେ ସୁନା ଏକ୍ସଚେଞ୍ଜ କରିବେନି ଯଦି ପାରିବେ ରଖନ୍ତୁ ଯଦି ପ୍ରୋବ୍ଲେମ ଅଛି ତ ବିକ୍ରି କରନ୍ତୁ ଏକ୍ସଚେଞ୍ଜ ନହେଲେ ରଖନ୍ତୁ ସେଇ ପୁରୁଣାଟା ଆପଣ କାମରେ ନ ଆସୁ କିନ୍ତୁ ରଖନ୍ତୁ ସେ ଭଲ ରଖିବେ ଭାଲ୍ୟୁ ବଢିବ କିନ୍ତୁ 20,400 ମାନେ ବିଶେଷ କରି ମୁଁ ଘରକୁ ଗଲେ ମ୍ୟାଡ଼ାମ୍ ଆମ ସାଙ୍ଗେ ସବୁବେଳେ ଲଗାନ୍ତି ନା ନାହିଁ ସବୁ ଜିନିଷ ସବୁ ପଇସା ଆସୁଛି ଖର୍ଚ୍ଚ ହେଇଯାଉଛି ଆଉ ସୁନା ଜିନିଷ କିଛି ମୁଁ କିଣିବି ମୁଁ କହିଲି ହଉ ଆଜ୍ଞା ଆପଣମାନଙ୍କର ଏ କାନଫୁଲ ଯେତେବେଳେ ଦେଖା ହେଲା ଆମର ସେତେବେଳେ କଣ୍ଡିସନ ହେଲା କ'ଣ ଏ କାନଫୁଲ ହେଲା କେତେ 25,000 ନା କେତେ ହେଲା 25,000 ପାଖାପାଖି ହେଲା ମତେ କହିଲେ ଏଇଟା ତାହେଲେ କାଳିଆ ହେଇ ତମେ ପୂଜାକୁ ଆମର ଗିଫ୍ଟ ଦେଇଦିଅ ମାନେ ତାଙ୍କ ମ୍ୟାଡ଼ାମଙ୍କୁ ମୁଁ ଏଇଟା ଗିଫ୍ଟ ଦେଇଦେବି ମୁଁ କହିଲି ଯଦି ମୁଁ କହିଲି ହଁ ମୁଁ ରାଜି ମୁଁ କହିଲି ଏଇଟା 2,500 ମୁଁ ରାଜି ହେଇଗଲି ଏଇଟା ପୂଜା ମ୍ୟାଡ଼ାମ ଗିଫ୍ଟ ଦେବି ଆଉ ତମେ ଏଇଟାକୁ ଋଷି ମ୍ୟାଡ଼ାମଙ୍କୁ ଗିଫ୍ଟ ଦେଇଦେବ ଆଉ କ'ଣ ଆଉ ଆମର ପୁଅ ପିଲା ଯେତିକି ହେଇଛି ମୁଦି ଫୁଦି ସବୁ ଆମେ ନବୁ ତାକୁ ସିଧା ରହି ଗିଫ୍ଟ ଦେବେ ଆଉ ଆଜି ମନା କରିବାର ନାହିଁ ଆଜି ଯେଟା କହିବ ସେଟା ନେଇକି ଯିବ ନ୍ୟୁ ଇୟର ପାଇଁ ନା ବର୍ତ୍ତମାନ ଇଏ ହେଉଛି କାଳିଆ ଭାଇ ବର୍ତ୍ତମାନ ନେଇଛନ୍ତି ଇଏ ହେଉଛି 37 grams ଅଛି ଆଉ ୟାର ରେଟ୍ ଆସିଲା 240,000 500 କେତେ ଠିକ ଅଛି 240,000 ଆଉ ଏଇଟା ଅଛି ଆମର କେତେ କହିଲେ 25,200 ଏଇଟା ହେଉଛି ମୋ ପୁଅର ଏଇଟା 25,200 ବର୍ତ୍ତମାନ ଏତିକି ବର୍ତ୍ତମାନ ଗଲା ନ୍ୟୁୟର କଲେକ୍ସନ ଆଉ ଆଜି ଆମେ କଲେକ୍ସନ କଲୁ ଶ୍ରୀ ଅଳଙ୍କାର ଶ୍ରୀ ଅଳଙ୍କାର ଜୁଏଲେରୀ ବାଲେଶ୍ୱର ଜିଲ୍ଲା ଥାନା ଟାଉନ ଥାନା ପାଖରେ ପ୍ରପର ଆଡ୍ରେସଟା ଟିକେ ଭାଇ ମେନସନ କରନ୍ତୁ ଆମର ବାଲେଶ୍ୱର ଟାଉନରେ ଟାଉନ ଥାନା ପାଖରେ ମତିଗଞ୍ଜ ମାର୍କେଟ ଆଉ କ୍ରିଷ୍ଣା ସ୍ୱିଟ ସାଇଟରେ ଶ୍ରୀ ଅଳଙ୍କାର ଠିକ ଅଛି ପୁଣି ଥରେ ଆପଣଙ୍କ ମୁହଁରୁ ମ୍ୟାଡ଼ାମ ଆଡ୍ରେସ ମେନସନ କରନ୍ତୁ ମତିଗଞ୍ଜ ବାଲେଶ୍ୱର ଶ୍ରୀ ଅଳଙ୍କାର ଜୁଏଲେରୀ ଟାଉନ ଥାନା ପାଖ କ୍ରିଷ୍ଣା ସ୍ୱିଟ ସାଇଟ ଠିକ ଅଛି ଆଜି ଯେଉଁମାନେ ମୋର ସବସ୍କ୍ରାଇବର ମୋର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଆପଣଙ୍କ ଆଡ୍ରେସ ତ କହିଲେ କିନ୍ତୁ ଆପଣଙ୍କ ଫୋନ ନମ୍ବର ଟିକେ କୁହନ୍ତୁ ଫୋନ ନମ୍ବରଟା ହେଉଛି 9861747724 ଧନ୍ୟବାଦ ଆମେ ଏଇ ଜାଗାକୁ ଆସିଥିଲୁ ଆମକୁ ଭଲ ସୁଲଭ ଦରରେ ମଧ୍ୟ ମିଳିଛି ଆଉ ବିଶେଷ କରି ଏଇଟା ହେଉଛି ମୁଁ ଯୋଉଟା ନେଲି ଯାହା ନେବାକୁ ଇଚ୍ଛା ଥିଲା ନେବିନି ତାପରେ ମ୍ୟାଡ଼ାମଙ୍କୁ ଫୋନ କଲି ମ୍ୟାଡ଼ାମ ଦେଖିଲେ କହିଲେ ନାହିଁ ଆଣ ତାପରେ ଆଣ ମୁଁ କହିଲି ନାହିଁ ହଉ ଗୋଟେ ନ୍ୟୁ ଇୟର ଗିଫ୍ଟ ନବା ଆଉ ବି ମ୍ୟାଡ଼ାମଙ୍କର କଲେକ୍ସନ ଏଇଟା କହିବା କରିବା ଭିତରେ ବହୁତ ଫରକ ପୁଅ ପାଇଁ କଣ ନବା ନା ନାଇଁ ପୁଅ ପାଇଁ ଏମିତି ନବାନି ପୁଅକୁ ନେଇକି ଯିବା କଟକ ଟିକେ ବୁଲେଇବା ବୁଲାବୁଲି କରିକି ବାଲେଶ୍ୱର ମସ୍ତି ଆଜି ଅଲଗା ଥିଲା ସକାଳେ ବ୍ୟାଟେରୀ ଗାଡିରେ ବସିଲୁ ପୁଣି ବାଇକରେ ବୁଲିଲୁ ଟିକେ ବାଲେଶ୍ୱର ଟାଉନ ବୁଲିଲୁ ଆଉ ସ୍ପେଶାଲି ଟାଉନ ବୁଲି ବୁଲି ଟାଉନ ଥାନା ଭିତରକୁ ବି ପଶିଗଲୁ ମାନେ ଟାଉନ ଥାନା ଭିତରକୁ ନୁହଁ ଥାନା ଗଳି ଗଳି ପଶି ଶ୍ରୀ ଅଳଙ୍କାର ଆଡକୁ ଯାଉ ଖୁସି ଲାଗିଲା ଥାନା ଷ୍ଟାଫ ବି ଜଣେ ଅଛନ୍ତି ଭାଇ ଆମକୁ କହିଥିଲେ ମିଟ୍ କରିବାକୁ କିନ୍ତୁ ଲେଟ୍ ହେଇଯାଇଛି ସେ ଆଉ ଟିକେ ପରେ ଆସି ପହଞ୍ଚିବେ ତାଙ୍କୁ ଭେଟ କରିକି ଆମେ ଯିବୁ ଗଲାବେଳକୁ ଠିକ ଅଛି ଆଜି ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତ୍ରିମୂର୍ତ୍ତି ମାଲିକାନ୍ତ ବସିଛନ୍ତି ବହୁତ ଭଲ ଆମର ସିଲଭର ବି ବହୁତ ଭଲ ଅଛି ଆଉ ଭାଇଙ୍କୁ ବି କୃଷ୍ଣ ଭାଇଙ୍କୁ ବହୁତ ଧନ୍ୟବାଦ ସେ ଟାଇମ କାଢିକି ଦେଖନ୍ତୁ ଆଉ ୟୁଟ୍ୟୁବ ସବସ୍କ୍ରାଇବ କରନ୍ତୁ ଆଉ ତାଙ୍କ ଚ୍ୟାନେଲ ତ ସମସ୍ତେ ଦେଖନ୍ତି ତ ବହୁତ ବଢିଆ ଆମେ ବି ସବୁବେଳେ ଦେଖୁ ବହୁତ ଭଲ ଲାଗେ ଆପଣ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରିକି ଆମ ଭିଡିଓ ଡେଲି ଦେଖୁଛନ୍ତି ଆଉ ଆପଣଙ୍କ ଅଞ୍ଚଳକୁ ଆମେ 3 ଦିନ ପାଇଁ ଆସୁଛୁ ଆଉ ଯଦି ଆମେ ଟିକେ ସମୟ ନ ଦେଇପାରୁ ତାହେଲେ ଭଲ ପାଇବାର ମୂଲ୍ୟ କିଛି ନାହିଁ ନା କିଛି କିଛି ନୂଆ ଦେଖାଉଛନ୍ତି ସେଇପାଇଁ ଆମେ ଦେଖୁଛୁ ନାଇଁ ଆକ୍ଚୁଆଲି ଏଇ ନୂତନତ୍ୱ ସୃଷ୍ଟି ପଛର ରାଜ ହେଉଛନ୍ତି ଆପଣମାନେ ଆପଣମାନଙ୍କର ସ୍ନେହ ଆପଣମାନଙ୍କର ଭଲ ପାଇବା ଜାଣିନଥିଲୁ ଏଇ କୃଷ୍ଣ ଭାଇଙ୍କ ଭିଡିଓ ଦେଖିକି ଆମେ ଏତେ ମାନେ ଏତେ ଇଣ୍ଟରେଷ୍ଟେଡ ଲାଗିଲା ଯେ ଯାତ୍ରା ମୁଁ ଆଗରୁ କେବେ ଦେଖୁନଥିଲି ଭାଇଙ୍କ ଭିଡିଓ ଦେଖିକି ଯାତ୍ରା ଯୋଉଠି ପଡୁଛୁ ଆମେ ଯାଉ
যাও এত সুন্দর মোর প্রশংসক শুভেচ্ছু ওয়েল বিশার বহুত বহুত ধন্যবাদ ভগবান মধ্য আপনার পরিবার আহরি খুশি ভরি দিও জয় জগন্নাথ জয় জগন্নাথ নিউ ইয়ার গিফট ভগবান পয়সা গুড়া রোজগারক্ষম হয়েকি আমি ঘর পরিবার পোষণ সহ যাত্রা বহু ডেভেলপ আও কৃষ্ণ ভাইঙ্ক ভিডিও তো দেখিলে যাত্রা দেখিবা হি দেখিবা বহু ভাল লাগে চুড়ি কোন দকচনি ইয়ে কোন পাই ইয়ে গোল্ড কেক গোল্ড কেক জিবা আমি বাহারলু আমা যাত্রা বাবু জিবা আজর জন্নি সরিলা বিশেষ করি নূয়া বর্ষর নূয়া ভেটি নূয়া উপহার আও বিশেষ করি সে তাঙ্গ ধর্মপত্নী মু মোর আমার আমার এতে রইলা ये आमर मोर गोटे कृष्ण गोटे दुईटी आज सिद्धराई स्पेशल केक पैक मान मैडम तरफ रु सिद्धराई तमें कौन मोटा नहीं जाऊ झगड़ा कर सिद्धराई बाहर बेल तो झगड़ा कर सरला नुआ बर्ष चलू बर्तमान बाहर जीप যা কালে ভাই সরলা আজ যা দোকান এমনি গহলি হয়ে গলা সন্ধ্যা টাইম হল টিকি যা গাড়ি স্টার্ট করা বাহার হচ্ছে শ্রী অলঙ্কার।